ସାଙ୍ଗମାନେ ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଫେବୃଆରୀ ମାସର 19 ତାରିଖର ECCE ଡେ ବା ଅଙ୍କୁର ଦିବସର ରେଜୁଲେସନଟିକୁ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଅଦ୍ୟତା 19/2/26 ତାରିଖ ଦିବା 1 ଘଟିକା ସମୟରେ ଆମ ଡ୍ୟାସ୍ ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏଠାରେ ଆପଣମାନେ ନିଜ ଅଙ୍ଗନବାଡ଼ି କେନ୍ଦ୍ରର ନାମଟିକୁ ଲେଖିଦେବେ। ECCE ଡେ ବା ଅଙ୍କୁର ଦିବସ ପାଳନ କରାଗଲା। ଏହି ଦିବସରେ 3 ବର୍ଷରୁ 6 ବର୍ଷ ଶିଶୁଙ୍କ ଅଭିଭାବକ, ଜିକେଏସ୍ ମେମ୍ବର, ମାତୃ କମିଟି, ଯାଞ୍ଚ କମିଟି, ଆଶା ଦିଦି, କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଇତ୍ୟାଦି ଯୋଗ ଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଫେବୃଆରୀ ମାସ 19 ତାରିଖର ଟପିକ୍: ଅଭିଭାବକ ଓ ଜେଜେ ବାପା ଜେଜେମାଙ୍କୁ ଆମେ ସାଂସ୍କୃତିକ ଗପ, କାହାଣୀ, ଖେଳଣା ଇତ୍ୟାଦି ସାମଗ୍ରୀ ଦ୍ୱାରା ସଚେତନ କରାଇବା। ଉପକରଣ ହେଲା କୁନି କ୍ୟାଲେଣ୍ଡର ସହିତ ଅନ୍ୟାନ୍ୟ ସାମଗ୍ରୀ। ଶିଶୁ ବିକାଶ ହେଉଛି ଏକ ଅତ୍ୟାବଶ୍ୟକ ପ୍ରକ୍ରିୟା ଯାହା ଶିକ୍ଷା ଓ ଜ୍ଞାନ ଲାଭ କରିବା ନିମନ୍ତେ ଶିଶୁର ଅନ୍ତର୍ନିହିତ ସାମର୍ଥ୍ୟର ବିକାଶ କରିଥାଏ। ଶିଶୁଟି ଖୁବ୍ ଅନୁକରଣ ପ୍ରିୟ ଓ କଳ୍ପନାବିଳାସୀ ହୋଇଥାଏ। ତେଣୁ ଶିଶୁ ଉପରେ ନ ରାଗି ତାକୁ ଖୁବ୍ ଯତ୍ନରେ ଓ ଆଗ୍ରହର ସହିତ ଶିଖାଇଲେ ଏବଂ କହିଲେ ସେ ସବୁ ସହଜରେ ଶିଖିଯାଏ ଓ ମନେ ରଖିଥାଏ। ଗପ କହିବା, ଅଭିନୟ, ସଙ୍ଗୀତ କରାଇବା, ବିଭିନ୍ନ ପ୍ରକାର ଖେଳ କରାଇବା, ସେ ଯେଉଁ କାର୍ଯ୍ୟ କରୁଥିବ ସେଥିରେ ତାକୁ ସ୍ୱାଧୀନତା ଦେବା, ଏହିସବୁ କାର୍ଯ୍ୟ କରାଇବା ଦ୍ୱାରା ଶିଶୁଟିର ପଞ୍ଚ ଇନ୍ଦ୍ରିୟ ବିକଶିତ ହୋଇଥାଏ। ଘରେ ପରିବାରରେ ସମସ୍ତଙ୍କ ସହିତ ମିଶି ବିଭିନ୍ନ ପର୍ବପର୍ବାଣି ପାଳନ କରିବା, ମେଳା ମହୋତ୍ସବରେ ଶିଶୁକୁ ବୁଲାଇ ସମସ୍ତଙ୍କ ସହିତ ପରିଚିତ କରାଇବା, ନୂଆ ନୂଆ ଜିନିଷ ଦେଖାଇବା ଦ୍ୱାରା ଶିଶୁଟିର ସବୁ ଇନ୍ଦ୍ରିୟ ବିକଶିତ ହେବା ସହିତ ସବୁ ପ୍ରକାର ଜ୍ଞାନ ମଧ୍ୟ ଶିଶୁଟି ଆହରଣ କରିଥାଏ। ଶିଶୁକୁ ସବୁବେଳେ ସାହସ ଓ ଧୈର୍ଯ୍ୟ ଦେବା, ତାକୁ ସ୍ୱାଧୀନତାରେ ଖେଳିବାକୁ ଦେବା ଆବଶ୍ୟକ ହୋଇଥାଏ। ବିକାଶ ହେଉଛି ଉଭୟ ପରିକଳ୍ପିତ ଓ ଶିକ୍ଷଣର ଏକ କାର୍ଯ୍ୟ। ତେଣୁ ଶିଶୁମାନଙ୍କୁ କାଗଜ ଚିରିବାକୁ ଦେବା, ଖାଦ୍ୟ ଖାଇବାକୁ ଦେବା, ରଙ୍ଗ କରିବାକୁ ଦେବା, କାଗଜରେ ଆଙ୍ଗୁଳି ଛାପ କରିବାକୁ ଦେବା, ଚିତ୍ରରେ ରଙ୍ଗ ଦେବା, ବାଲି ଏବଂ ପାଣିରେ ଖେଳିବାକୁ ଦେବା, କାଦୁଅରେ ଖେଳିବାକୁ ଦେବା ଇତ୍ୟାଦି। ଏହି ସବୁ କାର୍ଯ୍ୟ କରିବାରେ ଶିଶୁମାନଙ୍କର ଏକାଗ୍ରତା ବଢ଼ିଥାଏ ଏବଂ ସୂକ୍ଷ୍ମ ମାଂସପେଶୀର ବିକାଶ ମଧ୍ୟ ହୋଇଥାଏ। ଆଲୋଚନା ଶେଷରେ ଧନ୍ୟବାଦ ଜଣାଇ ସଭାସାଙ୍ଗ କରାଗଲା। ଭଉଣୀମାନେ, ଆଶା କରୁଛି ଆଜିର ରେଜୁଲେସନଟି ନିଶ୍ଚିତ ଆପଣମାନଙ୍କର ପସନ୍ଦ ହେବ। ତାହେଲେ ପ୍ଲିଜ୍ ଗୋଟିଏ ଲାଇକ୍ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ମୋ ରେଜୁଲେସନଟି କିପରି ହୋଇଛି କମେଣ୍ଟ ମାଧ୍ୟମରେ ଜଣାଇଲେ ମୋତେ ଟିକେ ଭଲ ଲାଗିବ। ରହିଲି।